ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ବଡ଼ ଓଷାର ଏକବାର ବ୍ରତ। ସେଥିଲାଗି ସକାଳୁ ଉଠିକି ପୁରା ଗାଧେଇକି ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ପୁରା ଅନ୍ଧାର ଏବେ ଅଛି। ଆଉ ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ଚାଲିଛି, ସେଥିଲାଗି ପୋଖରୀରେ ଯାଇକି ବୁଡ଼ ଦେଇକି ଆସୁଛୁ। ଆଉ ଏଠି ଗାଧେଇକି ପୁରା ମୁଁ ପୁରା ରେଡ଼ି ହେଇଯାଇଥିଲି। ତାପରେ ପ୍ରଥମେ ଯାଇକିନା ଠାକୁର ଘରେ ମୁରୁଜ ପକେଇ ସାରିଲା ପରେ, ତାପରେ ଏବେ ଚଉଁରା ପାଖରେ ମୁରୁଜ ପକେଇବି। ସେଥିଲାଗି ମୁଁ ଏଠି ଘିଅ ଦୀପ ସଜାଡ଼ିକି ରଖୁଛି, ଯେହେତୁ ମନ୍ଦିର ଯିବୁ। ଆଉ ମାନେ ଗାଧେଇ ସାରିଲୁଣି ଯେହେତୁ, ପୁରା ମାନେ ପୁରା ଅନ୍ଧାର ବେଳୁ, ସେଥିଲାଗି ପୁରା ସକାଳୁ ସକାଳୁ ମନ୍ଦିର ଯିବା ପାଇଁ ହିଁ ବେଶୀ ଭଲ ଲାଗେ। ସେଥିଲାଗି ଘିଅ ଦୀପ ରେଡ଼ି କରୁଛି, ମନ୍ଦିର ନେଇକି ଯିବି। ଆଉ ପ୍ରଥମ ଚଉଁରାରେ ଜଳେଇବା ପାଇଁ ବି ଘିଅ ଦୀପ ରେଡ଼ି କରୁଛି। ଆଉ ଏଠି ପ୍ରଥମେ ଆସିକିନା ଚଉଁରାରେ ପାଣି ଦେଇ ଦେଇଥିଲି। ତାପରେ ଘିଅ ଦୀପ ଲଗେଇ ମୁରୁଜ ପକେଇବି। ଆଉ ଏଠି ଯେହେତୁ ଆମର ବ୍ରତ ଏବେ ଚାଲିଛି ଏକବାର, ତାପରେ ବଡ଼ ଓଷା, ଆଉ ତା ପୂର୍ବ ଦିନ ଥିଲା ରବିନାରାୟଣ ବ୍ରତ। ମୋର ପୁରା ତିନିଟା ବ୍ରତ ମାନେ ଲାଗ ଲାଗ ରହିଯାଇଛି। ତା ପରଦିନ ପୂର୍ଣ୍ଣିମା ହେବ। ଆଉ ସେଥିଲାଗି ଏଠି ସବୁ କାମ ସରିଲା ପରେ ଯାଇକି ନମସ୍କାର କରିସାରି ସୂର୍ଯ୍ୟ ଦେବତାଙ୍କୁ ଆଉ ବୃନ୍ଦାବତୀ ମାଆକୁ, ତାପରେ ଚାଲିଲି ମୁରୁଜ ପକେଇବା ଆରମ୍ଭ। ଆଉ ଏଠି ମୋର ମାନେ ମୋବାଇଲ ରଖିବା ପାଇଁ ପୁରା କିଛି ସୁବିଧା ନଥିଲା। ସେଥିଲାଗି ମୋବାଇଲ ରଖି ହେଉନଥିଲା। ଆଉ ଏକାଟିଆ ଯେହେତୁ, କେହି ବି ଉଠି ନାହାନ୍ତି କାହାକୁ ଦେବା ପାଇଁ ବି। ଆଉ ଏଠି ମୋର ମୁରୁଜ ପକେଇବା ଷ୍ଟାର୍ଟ କରିଦେଲି, ପ୍ରଥମେ ବୃନ୍ଦାବତୀଙ୍କ ମାଆଙ୍କ ପାଖରେ। ତାପରେ ମୁରୁଜ ପକେଇ ସାରିଲା ପରେ ଯାଇକିନା ପ୍ରଥମେ ଠାକୁର ବି ପୂଜା କରିଦେଇଥିଲି। ସକାଳୁ ଯେହେତୁ ଉଠିଛି, ଠାକୁର ପୂଜା ସବୁ କାମ ସରିଲା ପରେ ଟିକେ ଭଲ ଲାଗିବ ସକାଳୁ ସକାଳୁ। ଆଉ ସେଥିଲାଗି ଏଠି ପୁରା ସବୁ ସରି ସାରିଲା ପରେ ଏଠି ମୋର ଯେଉଁ ବାକି ମୁରୁଜ ଯାହା ଥିଲା ମୁଁ ପକେଇ ସାରିଥିଲି, ଆଉ ଅଳ୍ପ ବହୁତ କିଛି ଥିଲା, ସେଇଟା ପକେଇବା ପାଇଁ ଏଠି ଆସିକି ପକେଇ ଦେଇଥିଲି। ଆଉ ଏବେ ପୁରା ସକାଳ ଭୋର ଭୋର ହେଇଗଲାଣି, ପୁରା ସକାଳ ହେଇଗଲାଣି। ତାପରେ ଏପଟରେ ମୋର ପୁରା କମ୍ପ୍ଲିଟ୍ ହେଇଯାଇଥିଲା ମୁରୁଜ ପକେଇବା। ଆଉ ମୋତେ ଯେମିତି ହିଁ ଆସେ, ମୁଁ ସେମିତି କଲି। ଆଉ ଆଜି ପ୍ରଥମେ ମୁଁ କାଳିଆଙ୍କ ଚିତ୍ର ଆଙ୍କିଛି। ଆଉ